ପିଠା ମାନେ ଆଣ ବଟା ହଉଛି ପୋଡ ପିଠା ହବ। କି ପୋଡ ପିଠା ହବ? କିଛି ପୋଡ ପିଠାର ପ୍ରପୋଜାଲ ନାହିଁ, ସେମିତି ନର୍ମାଲ ଖାଲି ପୋଡ ପିଠା ହବ। ଭାବୁଥିଲି ପଣସ କରିବା ପାଇଁ, ପଣସ ନାହିଁ ଆଉ ଆମ୍ବ ପାଇଁ ଏମାନେ ମନା କଲେ। ଆଉ ରହିଲା କ୍ଷୀର ପୋଡ ପିଠା ପାଇଁ କ୍ଷୀର କ୍ୱାଣ୍ଟିଟି ଟିକେ କମ ଅଛି, ରାତିରେ ଯାଇକି ଆଣିବିନି। ଗୋଟେ ରଜରେ ଏଇଟା କରିଦେଇଥିବା, ନେକ୍ସଟ ତାପରେ କ୍ଷୀର ପୋଡ ପିଠା ଦେଖିବା ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ବାବୁ ଏଠି ରେଡି ହଉଛନ୍ତି, ଆମେ ଟିକେ ଯିବୁ ମାର୍କେଟ। ରଜରେ କିଛି ମାର୍କେଟିଂ କରିବାର ଅଛି। ଆଉ ଏବେ ଯେହେତୁ ଘରେ ମୁଁ ଏକାଟିଆ ଅଛି, ମୋତେ କାଲି ରଜ ପାଇଁ ପିଠା ବି ପୋଡ଼ିବାର ଅଛି, ତ କିଛି ମାର୍କେଟରୁ ଜିନିଷ ଆଣିବା। ଆଉ ରଜ ମାର୍କେଟିଂ କ'ଣ କରିବା ଚାଲ ଦେଖିବା ଆମେ ଏବେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଆଉ ଗୋଟେ ନୂଆ ସରପ୍ରାଇଜ୍ ଅଛି କି ବାବୁଙ୍କ ପାଇଁ, ସେ ଆମେ ଗୋଟେ ବାଇକ୍ ସୋରୁମକୁ ଯିବୁ, ଟିକେ ଗୋଟେ ବାଇକ୍ ଦେଖିବୁ। ତ ଗୋଟେ ବାଇକ୍ ଆଣିବାର ଥିଲା ଆମର। ଚାଲନ୍ତୁ ଯିବା, ଆଉ କେଉଁଟା ଭଲ ଲାଗୁଛି ଦେଖିବା ଆଉ ନେଇକି ଆସିବା। ଚାଲନ୍ତୁ। ଆସ ସରିଲା? ହଁ ଯାଉଛି। ଚାଲ ସାଂସାରିକ ଜୀବନ, ଏବେ ଯୁଆଡେ ଯିବ ଏଇ ଗୋଟେ ଝୁଲା ବ୍ୟାଗ ଧରିଥିବ, କ'ଣ ଆଣି ପରିବା ପତ୍ର। ଚାଲ ପକେଟ ତ ନାହିଁ ଆଉ। ଚାଲ ଝୁଲା ଆଉ ଭ୍ୟାନିଟ ଫ୍ୟାନିଟ ଆଉ ଧରିବାକୁ ପଡିବନି, ଏଇ ତ ଆମ ଗାଁ ମାନଙ୍କରେ ସବୁ କୁହନ୍ତି ଝୁଲା ଝୁଲା। ଚାଲ ବ୍ୟାଗ। ବର୍ଷା ହେଇକି ପୁରା ବଢିଆ ଦେଖା ହଉଛି ପାଗଟା, ନାଇଁ? ବୁଲିବାକୁ ବଢିଆ ଲାଗିବ। ଆସ। କୋଉ ଦିନ ବନେଇବ ପମ୍ପଚର ତୁମ ବାଇକ ର? କାଲି ତ ରଜ। ଆଉ ବଢିଆ ଲାଗୁଥିଲା। ପାଣି ପକା ମୋ ପଡିକି ମୋ ଗାଲରେ ଦେଖି ପଡୁଥିଲା ଗଛରୁ। ଟିକେ ମାଇଣ୍ଡ ଫ୍ରେଶ କରିକି ଆସିବା। ଦିନ ମାନେ ଆଜି ପୁରା ଘରେ ବସ ପ୍ରବଳ ଭିଡ ଅଛି। ହେଲା ହେଲା ନା ମିଳିଲାନି। ନାହିଁ ନା? ଏଇଭଳିଆ ଯଦି କହୁଛ। ହଁ ସେଇଭଳିଆ। ମୁଁ ଏଠି ଗାଡ଼ି ଦେଖିବାକୁ ଯାଇକି ସେ ଦୋଳିକୁ ଲକ୍ଷ୍ୟ କରୁଛି କି ମୋର ସେମିତି ଗୋଟେ ଦୋଳି ଦରକାର ରଜରେ। ବଢିଆ ଲାଗୁଛି ପାଗଟା। ହଁ ଗାଡି ତ ମିଳିଲାନି ଆଉ। ଦେଖିବା ସେ କହିଲେ ତ ବୁଝିକି କହିବେ ଆଉ। ହଁ ଯିବାକୁ ପଡିବ, ସେ ଏଠି ରଖୁନାହାନ୍ତି, ଖାଲି ବାଲେଶ୍ଵର ଆଉ କ'ଣ କହିଲେ ଅନୁଗୁଳ ଭୁବନେଶ୍ଵର। ହଁ କୋଉ ଗାଡି ଆପଣଙ୍କର ଟେଷ୍ଟ କରିଥିଲ ଆଉ କହିବେ ଆପଣ? ଏଇଠୁ 10ଟା ହେଲା 10 କିଏ ଗୋଟେ ଚେଞ୍ଜ ତାପରେ ଆମେ ଏଠି ମିଠା ଦୋକାନରେ ପହଞ୍ଚିଥିଲୁ, ରଜ ପାଇଁ ମିଠା ଆଣିବାର ଥିଲା, ତ ସେଥିପାଇଁ ଆମେ ମିଠା ଟେଷ୍ଟ କରୁଥିଲୁ। ତାପରେ ଯାହା ପସନ୍ଦ ହେଲା ଆଣିଲୁ। ତାପରେ ଆମେ ଯାଇକି ପହଞ୍ଚିଥିଲୁ ସ୍ମାର୍ଟ ବଜାରରେ, କିଛି ମାର୍କେଟିଂ କରିବାର ଥିଲା। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ମାର୍କେଟିଂ କରୁଛୁ। କିଛି କାମ ନାହିଁ, ମଲକୁ ବୁଲିବାକୁ ଆସିଛୁ। ପଙ୍ଖା ଖାଉଛି, ଏଇଟା କଣଟା କିଏ ଗୋଟେ ଖେଳନା ଛାଡି ଦେଇଛି। ଏଇଟା ଖୋଜିଲେ ୟାର କୋଉଠିବ ହେଲା, ସେ ମଲ୍ ବାଲା ଦେଖିଲେ ମତେ ଗାଳି ଦବ ହେଲା। ଏଇଟା ମୁଁ ମେଳାରେ କିଣେ ସବୁବେଳେ ହେଲା। ଏଇଟା କିନ୍ତୁ ବଢିଆ ଏଇଟା କୋଉ ସିଷ୍ଟମ ଛୋଟ ଦେଇଛି। ପିଲା ଗୋଟେ ଛାଡି ଦେଇକି ପଳେଇଛି। ନା ବେଶୀ ଛୋଟ ପିଲା ଛାଡି ଦେଇଛି। ଦେଖ ପବନ ଟିକେ ଖାଅ। ଏଇ ମାଜା ଗୋଟେ ମଜା ଏଇଟା ଟିକେ ଖେଳିବାକୁ ଟିକେ ଭଲ ଲାଗେ। ସବୁ ମାଉସୀ ମାନେ ଦୌଡ଼ି ଦୌଡ଼ିଆ ପଳଉଛନ୍ତି ଲୋ ବାବା, ତାଙ୍କର ଯାଇକି ପିଠା କରିବେ ରଜ ପାଇଁ। ମାଉସୀ ମାନେ ସେମିତି ଦୌଡ଼ି ଦୌଡ଼ିଆ ପଳଉଛନ୍ତି ପିଠା କରିବା। ଏଇ ଚଉଳଟା ମତେ ବଢିଆ ଗୋଡ ମାରିଦେଲେଣି ସେପଟେ। ମାର୍କେଟିଂ ସାରିକି ଆମେ ଘରକୁ ଫେରିଲୁ। ଘରେ ଏଠି ଶାଢ଼ୀଟା ପଡ଼ିଥିଲା ଅସନା ହେଇକି, ବାବୁଙ୍କୁ କହିଲି ମୋର ଟିକେ ଅଲଗା କାମ ଅଛି, ଟିକେ ଶାଢ଼ୀ ଭାଙ୍ଗି ଦିଅ। ଦେଖନ୍ତୁ ବାବୁ କେମିତି ଶାଢ଼ୀ ଭାଙ୍ଗୁଛନ୍ତି। ଦୋକାନରେ ଶାଢୀ 2 ଜଣ ଭାଙ୍ଗନ୍ତି। ସେପଟୁ ତ ଆମେ ସବୁ ଫେରେ ସ୍ତ୍ରୀ ଲୋକଟା କେମିତି ଗୋଟେ ଏକାଟିଆ ଭାଙ୍ଗିକି ରଖୁଛୁ। ଏଇଟା ମିଳିଲା। ପେଟୁ ଟିକେ କାମ ଟିକେ କରିଦେଲେ ପେଟ ଟିକେ କମିଯାଏ। ଏମିତି ଶାଢ଼ୀ ସବୁ ଧରାଯାଏ ବା। ଇଣ୍ଟେଲିଜେଣ୍ଟ। କେତେ ସମୟ ଲାଗିବ ଶାଢ଼ୀଟା ଭାଙ୍ଗିବା ପାଇଁ? ରୁହ ଷ୍ଟାର୍ଟ ହେଲା। ଏଇଟା ହଉଛି ତା ଅଧା ହେଲା। ଆଚ୍ଛା ଏମିତି ଧରନ୍ତି? ଡାକି ନେବେ ଦୋକାନ ଧୋବଣୀ ଖଣ୍ଡିକୁ ଯିବ ନା କଣ?
ଏଇଟା ଶାଢ଼ୀ ଭଙ୍ଗା ହଁ। ଖାଇବେ ଏବେ ତ ଦେଖା ନଥିଲା ଠିକ ବି ହେଇଗଲା ମାନେ ତୁମକୁ 5 ମିନିଟ୍ ହେଲାଣି ହେଲା, ଅଲରେଡି 5 ମିନିଟ୍ ଗଲାଣି, 3ଟା ଆଇଟମ୍ ଗଲାଣି। ଟିକେ ଖସଡା ଥାଏ କୁହ ଏଟା କୁଆଡୁ ପହଞ୍ଚ କୁହ ମୁଁ ହାର ମାନିଲି। बस अब और नहीं ଆଚ୍ଛା ହେଇଗଲା ତାହେଲେ, ହାରିଗଲ। ଓକେ ହଉ ଟାଟା। ये आपको बहुत काटी करो पटा हम पे सीखी गले हे जो मैं देले कोन चलछि ପିଠା ମାନେ ଆଣ ବଟା ହଉଛି, ପୋଡ ପିଠା ହବ। की पोड़ पिटा हो କିଛି ପୋଡ ପିଠାର ପ୍ରପୋଜାଲ ନାହିଁ, ସେମିତି ନର୍ମାଲ ଖାଲି ପୋଡ ପିଠା ହବ। ଭାବୁଥିଲି ପଣସ କରିବା ପାଇଁ, ପଣସ ନାହିଁ ଆଉ ଆମ୍ବ ପାଇଁ ଏମାନେ ମନା କଲେ। ଆଉ ରହିଲା କ୍ଷୀର ପୋଡ ପିଠା ପାଇଁ କ୍ଷୀର କ୍ୱାଣ୍ଟିଟି ଟିକେ କମ ଅଛି, ରାତିରେ ଯାଇକି ଆଣିବିନି। ଗୋଟେ ରଜରେ ଏଇଟା କରିଦେଇଥିବା, ନେକ୍ସଟ ତାପରେ କ୍ଷୀର ପୋଡ ପିଠା ଦେଖିବା ଆଉ। तो ताले कोन करियो कर आ मोर कोन साहाଯ୍य हो मते कहबो ସେଇଠି ସିଏ ମୁଣ୍ଡା ଗୁଡ ତ ସେ ଗୁଡ କରୁଛି ହେଲା। ବାକି ତୁମେ ଟିକେ ବାଦାମ ଭାଜି ଦିଅ, ସମସ୍ତେ ସାଙ୍ଗରେ କଲେ ଟାଇମ ଟିକେ କମ ଲାଗିବ, ନହେଲେ ନାହିଁ ବହୁତ ଲେଟ୍ ହବ। पूरा प्रोसेस रे पोड़ पिठा କରୁଛି। अच्छा या पूर्व थर तुम बहुत हिले मते गाइड करिया पे ହେଲା। जय मां सबुना, जय मां कटक चुनी, जय मां तारिणी, मां ଭଲ ହବलो। भला भला ମୋ ହାତରେ ବସି ଯାଉଛି ଗୋଟେ ଦିନ ପାଇଁ ପିଠା ହବ। बढ़िया बढ़िया ମୋ ପାଖରେ ଥିଲି ହେଲା, ମାନେ ଏଇଠିକି ଆସିଥିଲେ ମୋ ପାଖକୁ, ସେ ମୋତେ ପ୍ରୋସେସ ବତେଇ ଦେଇଥିଲେ ତ ମୁଁ କରିଥିଲି। କିନ୍ତୁ ଏଥର ସେ ଆସିନାହାନ୍ତି, ଆଉ ସେ କହିଲେ କି ରଜରେ ମୋର କାମ ଅଛି ଘରେ, ସେ ଆସିପାରିଲେନି, ତ ମୋତେ ଏକାଟିଆ ହିଁ ସବୁ କରିବାକୁ ପଡୁଛି। ବାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ପୋଡ ପିଠା କରୁଛି ନିଜେ ଏକାଟିଆ, ୱିଦାଉଟ୍ କା ଗାଇଡରେ ହେଲା। ବାକି ଦେଖିବା ଭଲ ହଉଛି କି ନାହିଁ, ଠାକୁରଙ୍କୁ ଭରସା ଭଲ ହବ। आ जोटा जोटी पारलो सेठी गेंजिलो ये कोन एटा एठी काई रहला लो एते अल्प टिके अछि, से सिना गड़ी आसले से ମୁଁ ତ ଖାଇବି। କେତେ ପହଞ୍ଚୁ ସେଟା ପଇସା ପହଞ୍ଚେଇବେ ନା କଣ? बढ़िया बढ़िया ମାନେ ଏଥିରେ ସବୁ ଯାହା ବାହାରି ଯାଇଥିଲା ଗଡ଼ି ନଥିଲା, ମୁଁ ତ ସେଟା ରଖି ଦେଇଛି। जनता होची ଏଥିରେ ଗୁଡ଼ଟା ପଡିଲା। दिया तो हाथ हाथ बिंधियो मु कर दोची ରୁହ ଟିକେ ତୁମେ ଜନ୍ତିବ ଯେ, ବାକି ସବୁ ଇଏ ହେଇଯିବ। अच्छा सब मसला मसली सब पकेଇ दरो ଏଟା ହଉଛି ନଡ଼ିଆ, ବାଦାମ। ମୁଁ ଅଲରେଡି ଗୁଜୁରାତିଟା ୟାଥିରେ ପକେଇକି ବାଟି ଦେଇଛି ହେଲା। हां भलो हो ଲୁଣ ପକେଇ ଦେଇଦେବେ, ଟିଫିନଟା ନ ହବ ହେଲା। କଣ୍ଟିନ୍ୟୁ ରଖିଥିବ ସ୍ପିଡ। वीडियो से गଳି पड़ी जिवो पढ़ी बाहर को पड़ जिवो आ मोर तो रोसे कला जहा अरे स्पीड कर माने ए रोते सेମିତି गुडा होनी मत दियो तो मैंने में पका हो गयो छी एमेदी आंटी क्लॉक होई से कोन करछ दे जानछ ना सिपा एटा में एते जण दोबो लउछन जे से साइड गुडा पड़ी आछ से मत दियो। कढ़ई जागा हबनी मोर तो जो पड़ी जाए अरे मु पर एथरो रोसे करी कढ़ई बाहर मोर अधा खाइबा पड़ी से गोटे क्लास रे जेती हुए एते मु आरथर गोटे थर करितली जो की पिठा गोटा से बहु आस्त्रे तळ करथले एई कड़े रे ही हेतला किछि प्रॉब्लम हे नथला तो खाली पिठा को देखौछ ना हमहु के देखौछ से निजर टिके इनोवेशन करू केते धरी मु गोटे निज आडू गोटे भाबी गोटे साफा एठी हमर पोड़पिठा पाई ऑलरेडी आण जनता ହେଇଗଲା। नेक्स्ट देखाबो आ गोटे नुआ ब्लॉग रे रजरे पोड़पिठा सहित चैनल को सब्सक्राइब करिवे, लाइक शेयर कमेंट करबा को जमा भी भूलिबेनी। रहली टाटा हैप्पी रज।